नमस्कार यूट्यूब रो दृष्टि और दिगंत चैनल को समस्त को स्वागत। आम पढ़ू प्लस टू सेकेंड इयर एमआईएल रो रूप नारायण साहा गड़पटी अनेक दिन पूर्व यार मान प्रथमांश मु आलोचना करी शारीरिक असुस्थता बशत दीर्घ दिन पर्यंत करी पारली ना आउ से बहुत बहुत मान सरी कहूँ तुम्हारों निकट में भूल मागि नौ कौन कर शरीर साथ देला ना एवं टे भल लगुची से करूँ एवं दुई चार दिन है तार परवर्ती भाग आम आलोचना करने पूर्व तुम्हें प्रायतः भूली जाइए जिते आलोचना कराला ते मु भावुची से प्रथमांश विषय में सम्यक भाव सूचना देदे तुमको बुझापी सहज हे। रूपनारायण साहा गल्पटी आमर जो शिक्षा व्यवस्था रही शिक्षक संबंध में गोटे सविशेष वृत्तांत कहले गल्पटी ठीक हे। एठारे दुईट चरित्र अच्छा गोटे चरित्र होती मास्टरजी रूपनारायण साहा अंटी हूँ चरित्रटी हूँ अशोक जेकि छात्र से दुई जन को नहीं गल्पटी गतिशील खूब सुंदर भाव गल्पटी मान चरित्र चित्रण ये दुई चरित्र को चित्रण कर गाल्पिक अखिल मोहन पटनायक गोटे ख्रीस्टमास छुट्टी रे अशोक आसी अशोक को आसवाक बनारस से बनारस अनेक स्मृति रे जीवंत जीवन रे अनेक स्मृति बहन करिछि बनारस सहर टी जो सहर रे तांकर पिला दिन कटिथिला से ही सहर को से भूली पारि नाहंती। बनारस रो राजपथ माने केवल ए गोटी ख्रीस्टमास छुट्टी रे नहि अनेक प्राय प्रत्येक ख्रीस्टमास छुट्टी रे लेखक बा अशोक अशोक चरित्र माध्यम रे लेखक निज चरित्र को ही बखाणी निजर चरित्र चित्रण कर बनारस राजपथ काशी विश्वनाथ मंदिर डालमंडी हतश्री सभ्यता गंगा नदी नित्य नूतनता सबु देखापर ता मनरे आलोडन सृष्टि मन पड़ी शैशवर अहुला स्मृति सबु सेठी जत ए बनारस सहर रे बापा जत मिलिटारी डाक्टर थिले सेमाने से समय रे गंगा नदी आरपारी रे थिबा रामनगर को जाइथिले और सेठार फेरुथिले रामनगर आसुथिबा लोकंक पई जे मन रामनगर फेरुथिले सेमानकु सेई लोकंक पई कॉर्पोरेशन रो व्यवस्था थिला मुंड पिछा 1 टंका रखा टैक्स देबाकु पडुथिला नौकार फेरुथिले सेमान नईरे आउ समस्त को जो माने कि रामनगर फेरुले कॉर्पोरेशन मुंड पिछा लेखाएं 1 टंका करी टैक्स देवाकु बाध्य करुथला सेते बेले ही थाए अशोक को मात्र 10 वर्ष तेणु नौकर जेते लोक भी फेरु थांती आरपारी को आसु थांती बनारस को आसु थांती समस्ते नाउरियार जे नौका बाहूला से नाउरियार इंगित समस्ते मिछ कथा कहती कौठार आसुच कहले से रामनगर ना मोटे धरती ना कारण जदि धरवे से 1 टंका लेखाएं अधिक पैसा देवा पड़ टैक्स भरवा पड़ किंतु छोट छुआ पाखे सतक लुचि रही ना सत कथा न कहले से रही पारती ना अशोक तो मात्र 10 वर्षर छोट शिशुटी से सत कथाटी कहीदे फल सत कथा कही हेतु अर्थात आम रामनगर फेरुचु बोली जो अशोक कहीदे पर 1 टंका लेखाएं मुंड पिछा टैक्स देवा पड़े फल पर लोके अशोक पर खूब विरक्त हमें सेते अशोक को साहय करती मास्टरजी जे अशोकों विपन्न मुहूर्त कि मदद करती मास्टरजी मास्टरजी थे मात्र 5 टंका दरमारे ट्यूशन मास्टर ट्यूशन मास्टर मसजाक ट्यूशन करने केवल
पांच टंका से नेल थिले पांच टंकार ट्यूशन मास्टर थिले मास्टर जी आउ से ही सहाय्य कले ए समय रे एबळी एक विपन्न मुहूर्त रे सेई मास्टर जी यदि सेन सहाय्य करना थांते अशोकंक सपक्षरे अशोक सत कथा कहिछि किछि त खराब काम करिनै बरं ताको तमे गाली दउछ ताको मिछ कहिबा पई प्रवर्ताउछ फले तार भविष्यत जीवन मध्ये सेई भळी हे जीव अनेक असुविधार सम्मुखीन होबाक पडिबो गुरुजन माने सबुले पिला को सत्य सिखाइबा कथा ए सब विषय कहिकिरी विभिन्न विषय कहिकिरी ताको अशोक को जेहेतु सहाय्य करथिले मास्टर जी केवल मास्टर जी को परिवार लोकंकर मत मध्ये बदली जैतला मास्टर जी को कथा अनुसार मास्टर जी को सही जो उपदेश देथिले से सब उपदेश रे सने परिवर्तित होइथिले परिवर्तन आसीथिला तांको जीवन रे ସମସ୍ତଙ୍କ ପାଇଁ ସତେଜ ଭଳିକି ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ସେଦିନ ମାଷ୍ଟରଜୀ ପାଲଟି ଯାଇଥିଲେ ଘରର ମୁରବୀ ଆଉ ତାପରେ ସେସବୁ କଥା ଭାବୁଛନ୍ତି ଅଶୋକ ଏଇ ଖ୍ରୀଷ୍ଟମାସ ଛୁଟିରେ ଆସି ବଡ଼ ହେଇଯାଇଛନ୍ତି ଅଶୋକ ଧୀରେ ଧୀରେ ସେ ଗୋଟେ ଉଚ୍ଚ ପଦସ୍ଥ ଅଫିସର ପଦବୀରେ ଶିକ୍ଷା ବିଭାଗରେ ନିଯୁକ୍ତ ହୋଇଛନ୍ତି ଆଉ ପ୍ରତ୍ୟେକ ଖ୍ରୀଷ୍ଟମାସ ଛୁଟିରେ ସେ ନିଜର ବାଲ୍ୟ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ହିଁ ବନାରସ ଆସନ୍ତି ଆଉ ଏବେ ମଧ୍ୟ ଆସିଛନ୍ତି ସେଇଥିପାଇଁ କିନ୍ତୁ ତାଙ୍କର ସେଇ ବାଲ୍ୟ ସ୍ମୃତି ସବୁ ମନେ ପଡ଼ିଛି ମାଷ୍ଟରଜୀଙ୍କର କଥା ବହୁତ ମନେ ପଡ଼ିଛି ସେଇ ଅଶୋକଙ୍କର ପିଲାଦିନ କିଭଳି ସ୍ମୃତିମୟ ସେଇସବୁ କଥା ସେ ମନେ ପକାଉଛନ୍ତି ସେ କହୁଛନ୍ତି ମାଷ୍ଟରଜୀ ତାଙ୍କ ମୁହଁ ଆଜି ବି ସ୍ପଷ୍ଟ ମନେ ପଡ଼ୁଛି ମୋର ଉଜ୍ଜଳ ଗୌରବର୍ଣ୍ଣ ଈଶ୍ୱର ଦୀର୍ଘ ମୁହଁ ଉପରେ ଉନ୍ନତ ସୁକଚଞ୍ଚୁ ନାସିକା ଈଶ୍ୱର ଉଜ୍ଜଳ ଗୌରବର୍ଣ୍ଣର ଥିଲେ ସେ ମାଷ୍ଟରଜୀ ଆଉ ତାଙ୍କର ମୁହଁ ଥିଲା ଟିକେ ଲମ୍ବା ଦୀର୍ଘ ମୁହଁ ଉପରେ ଉନ୍ନତ ସୁକଚଞ୍ଚୁ ସୁକଚଞ୍ଚୁ ଗୋଟେ ଉନ୍ନତ ସୁକଚଞ୍ଚୁ କହିଲେ ଲମ୍ବା ନାକ ଥିବା ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ତାଙ୍କର କାନ ଦୁଇଟା ମଧ୍ୟ ଥିଲା ବଡ଼ ବଡ଼ ନାକ ବି ଥିଲା ବଡ଼ ଆଉ ତାରି ଉପରେ ବିପର୍ଯ୍ୟସ୍ତ ସେ କାନ ଉପରେ ବିପର୍ଯ୍ୟସ୍ତ ହେଇ ବାଳ ଯେଭଳି ଲମ୍ବି ଆସିଛି କେରା କେରା ହୋଇ ଆଉ ଆଖି ଦୁଇଟି ଦୁଇଟି ତାଙ୍କର ଯେଉଁ ବୁଦ୍ଧିଦୀପ୍ତ ଆଖି ମାଷ୍ଟରଜୀ ଥିଲେ ମାନେ ଅସଂଖ୍ୟ ମାନେ ଅମାପ ଜ୍ଞାନର ଅଧିକାରୀ ସେ ସେଇ ତାଙ୍କର ବୁଦ୍ଧି ପ୍ରଚଣ୍ଡ ବୁଦ୍ଧି ଥିଲା ଜ୍ଞାନ ଥିଲା ତାଙ୍କର ସେଇ ବୁଦ୍ଧିଦୀପ୍ତ ଆଖି ଯେଭଳି ସାମାନ୍ୟ ଭିତରକୁ ପଶି ଯାଇଛି ଆଉ ସେ ହେଉଛନ୍ତି ମୋର ମାଷ୍ଟରଜୀ ତାଙ୍କର କଥା ମନେ ପଡ଼ିଯାଇଛି ଅଶୋକର ସତେ ତ ତାପରେ ସେ କହୁଛନ୍ତି ଆରେ ସତେ ତ ମାଷ୍ଟରଜୀଙ୍କ ଘର ବନାରସରେ ଏଇଠି ହଠାତ୍ ମନେ ହେଲା ତାଙ୍କୁ ଥରେ ଯାଇକି ଦେଖି ଆସିବା ପାଇଁ ଏତେ ଦିନ ପରେ ସେ ମୋତେ ଦେଖି ନିଶ୍ଚୟ ଖୁସିରେ କୁଣ୍ଠେମଠ ହୋଇପଡ଼ିବେ ଅଧୀର ହୋଇପଡ଼ିବେ ମାଷ୍ଟରଜୀ ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଲି ଅଶୋକ ନିଜେ କହୁଛନ୍ତି ସେ ଯେଉଁ ମୂଳଦୁଆ ପକାଇଥିଲେ ମୋତେ ଛୋଟବେଳେ ଟ୍ୟୁସନ୍ କରୁଥିଲେ ଯେତେ ଜ୍ଞାନ ଦେଇଥିଲେ ତାରି ଉପରେ ମୁଁ ଅନେକ ଘର କରିଗଲିଣି ଆହୁରି ଅଧିକ ଅଧିକ ପାଠ ପଢ଼ି ଗଲିଣି ତାଙ୍କର ମୂଳଦୁଆଟା ଦୃଢ଼ ଥିଲା ବୋଲି ପ୍ରକୃତରେ ଆମେ ଯେତେବେଳେ ଘର କରୁନା ଘରର ନିହଟା ମାନେ ପ୍ଲିନ୍ଥଟା ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ତା ଉପରେ ତୁମେ ଯେତେ ମହଲା କରିବ ତାହାକୁ ସମ୍ଭାଳି ନେବ ଆଉ ପ୍ଲିନ୍ଥ ଯଦି ଦୁର୍ବଳ ହେଇଯିବ ତାହେଲେ ସେ ସମ୍ଭାଳି ପାରିବ ନାହିଁ ଠିକ୍ ସେମିତି ଏଇ ପ୍ଲିନ୍ଥଟା ମୂଳଦୁଆଟା ସୁଦୃଢ଼ ଥିଲା ବୋଲି ଅଶୋକ ଆଜି ଏତେ ଜ୍ଞାନର ଅଧିକାରୀ ହେଇପାରିଲେ ଏତେ ଡିଗ୍ରୀ ହାସଲ କରିପାରିଲେ ସେଇ କଥା ହିଁ ସେ କହୁଛନ୍ତି ତାଙ୍କରି ପାଠର ମୂଳଦୁଆ ଉପରେ ମୁଁ ଅନେକ ଘର କରିଗଲିଣି ମାଟ୍ରିକୁଲେସନ୍ ଆଇଏ ବିଏ ଏମ୍ଏ ଆଉ ତାପରେ ବିଏ ଅପ୍ସନ୍ ସବୁ ଗୋଟି ଗୋଟି ଏଇସବୁ ତାଙ୍କର କ୍ୱାଲିଫିକେସନ୍ ସବୁ ଗୋଟି ଗୋଟି କରି କହିବି ତାଙ୍କୁ ଓ ମୋର କୃତଜ୍ଞତା ବି ତାଙ୍କ ପ୍ରତି ପ୍ରକାଶ କରିବି ଏଇ କଥା କହୁଛନ୍ତି ଅଶୋକ ଯେତେବେଳେ ସେ ମାଷ୍ଟରଜୀଙ୍କୁ ଭେଟିବେ ତାଙ୍କର କ୍ୱାଲିଫିକେସନ୍ ସବୁ କହିବେ ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇଛି ବୋଲି ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଇବେ ଏଇ ରିକ୍ସା ତାପରେ ସେ ଗୋଟେ ରିକ୍ସାବାଲାକୁ ଡାକିଛନ୍ତି ଏଇ ରିକ୍ସା ଚଲାଓ କ୍ୟାଣ୍ଟନମେଣ୍ଟ ଜୋନ୍ ବନାରସର ଗୋଟିଏ ଜୋନ୍ ବା ଗୋଟିଏ ଗଳି ସେଇ ହଁ ଚଲାଓ କ୍ୟାଣ୍ଟନମେଣ୍ଟ ରୋଡ୍ ସେଇ ରୋଡ଼ରେ ଯିବା ପାଇଁ ସେ ରିକ୍ସାବାଲାକୁ କହିଛନ୍ତି ଏବଂ ରିକ୍ସା ଉପରେ ଯାଇ ବସିଛନ୍ତି ତାପରେ ମନେ ପକାଉଛନ୍ତି ଅତୀତର ସ୍ମୃତିର ରୋମନ୍ଥନ କରୁଛନ୍ତି ଅଶୋକ
ତୁହାଇ ତୁହାଇ ଶୈଶବର ସ୍ମୃତି ଉତୁରି ପଡ଼ୁଛି ମନ ଭିତରେ ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟ ଥିଲେ ମୁନ୍ନା ଆଉ ମନୁ। ମାଷ୍ଟରଜୀଙ୍କର ଦୁଇଟି ଛାତ୍ର ଥିଲେ ବା ଶିଷ୍ୟ ଥିଲେ, ଜଣଙ୍କର ନାଁ ମୁନ୍ନା ଆଉ ଜଣଙ୍କର ନାଁ ମନୁ। ମୁନ୍ନା ହେଉଛନ୍ତି ଅଶୋକ ସ୍ୱୟଂ ନିଜେ, ଆଉ ମନୁ ହେଉଛି ଅଶୋକଙ୍କର ପାଳିଥିବା ପାତି ମାଙ୍କଡ଼। ସେ ପାତି ମାଙ୍କଡ଼ ଛୁଆଟିଏ, ସେ ପାତି ମାଙ୍କଡ଼ ଛୁଆକୁ ନ ଧରିଲେ, ସାଙ୍ଗରେ ନ ଧରିଲେ, ସେ ମନୁକୁ ସାଙ୍ଗରେ ନ ଧରିଲେ ନ ଯାଏ ପାଠ ପଢ଼ିବାକୁ। ମୁନ୍ନା ପାଠ ପଢ଼ିବାକୁ ଯାଉନଥିଲା, ସେହି ପାତି ମାଙ୍କଡ଼ ଛୁଆକୁ ନେଲେ ଯାଇ ଯୁଆଡ଼େ ହେଲେ ଯାଉଥିଲା। ପାଠ ପଢ଼ିବାକୁ ଗଲାବେଳେ ବି ତାକୁ ସାଙ୍ଗରେ ନେଇ ଯାଉଥିଲା। ସେ ପାତି ମାଙ୍କଡ଼ ଛୁଆଟି ମଧ୍ୟ ସିଲଟ ଖଡ଼ି ଧରିକି ମାଷ୍ଟରଜୀଙ୍କ ନିକଟକୁ ଯାଉଥିଲା। ମନୁ ବି ମୋ ସହିତ ସିଲଟ ଧରି ପାଠ ପଢ଼ିବାକୁ ବସେ, କିନ୍ତୁ ତଫାତ୍ ଥାଏ ଅନେକ। ମୁଁ ଦାନ୍ତ ଦେଖାଇଲି ଅର୍ଥାତ୍ ହସିଦେଲି, ଯେତେବେଳେ ହସ ବାହାରେ ସେତେବେଳେ ଦାନ୍ତ ସବୁ ଦିଶେ ନା। ମୁଁ ଦାନ୍ତ ଦେଖାଇଲେ ମୋତେ ଡରାନ୍ତି ମାଷ୍ଟରଜୀ, ମୁଁ ଯେତେବେଳେ ହସେ ମାଷ୍ଟରଜୀ ମୋତେ ଡରେଇ ଦିଅନ୍ତି, କିନ୍ତୁ ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ଡରିଯାଆନ୍ତି। ସେ ମାଙ୍କଡ଼ମାନେ କ'ଣ କରନ୍ତି ଜାଣିଛ? ସେମାନେ ତାଙ୍କୁ ଯଦି ଯାହା ବି କରୁଥିବେ କାମ କିଛି ଆସିକିରି, ଏବେ ନିକଟରେ ଗୋଟେ ଘଟଣା ଘଟିଯାଇଛି। କ'ଣ କରିଛି ନା, ମୁଁ ବିଭିନ୍ନ ପ୍ରକାର ଡାଲି, ହରଡ଼ ଡାଲି କିଣିଛି 12 କେଜି, ଆଉ କୋଳଥ କିଣିଛି 4 କେଜି, ତାପରେ ଝୁଣୁଙ୍ଗା ଗୋଟେ ରାଜମା ଭଳିଆ ଦିଶେ, ତୁମେ ଜାଣିଥିବ ଲାଲ କଲର୍ର, ସେଇ ଝୁଣୁଙ୍ଗା କିଣିଛି 7-8 କେଜି, ଆଉ ମୁଗ କିଣିଛି 3 କେଜି, ମାନେ ଟୋଟାଲ 17-18 କେଜିର, ହଁ 20 କେଜି ପାଖାପାଖି ହେଇଯିବ, ସବୁ ଡାଲି କିଣିଛି ମୁଁ। ଆଉ ତାକୁ ନେଇକିରି ଆମ ଉପରେ ଶୁଖେଇ ଦେଇଛି, ଛାତ ଉପରେ ଶୁଖେଇ ଦେଇଛି। ତାପରେ ମୁଁ ଯେତେବେଳେ ଖାଇବା ସମୟ ହେଲା, ଗୋଟାଏ କି ହଁ ଗୋଟାଏ ହେଇଥାଏ, 1 କି 2 ବାଜିଥାଏ, ସେଇ ସମୟରେ ମୁଁ ଟିକେ ଉପରକୁ ଗଲି, ଦେଖି ଆସେ ତ ଡାଲି ସବୁ ଭଲ ଭାବରେ ଶୁଖୁଛି କି ନାହିଁ, ନା ପାରା ସବୁ ଆସୁଛନ୍ତି, ପୁଣି ତା ଉପରେ ଗୋଟେ ଗୋଟେ କପଡ଼ା ଢାଙ୍କି ଦେଇଥାଏ, ପାରା ଆସିଲେ ଖାଇଦେବେ ବୋଲି ଢାଙ୍କି ଦେଇଥାଏ। ତଥାପି ମୁଁ ଭାବିଲି କପଡ଼ା କାଢ଼ିକିରି ପାରା ସବୁ ଆଉ ଖାଉଛନ୍ତି କି, ମୋର ଡାଲି ଦେଖି ଆସେ ତ ଭାବିକିରି ମୁଁ ଟିକେ ଉପରକୁ ଗଲି। ମାନେ ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି, ବଡ଼ ବଡ଼ ମାଙ୍କଡ଼ ସବୁ, ବଡ଼ ବଡ଼ ମାଙ୍କଡ଼ ସବୁ 25 କି 27ଟା ମାଙ୍କଡ଼ ସବୁ ପୁରା ବଡ଼ ବଡ଼ ମଣିଷ ଭଳିଆ, ଆମ ଆମ ଭଳିଆ। ସେମାନେ ଦେଖିକିରି ମୁଁ ଯେମିତି ମାନେ ଅଧା ପାହାଚ ଚଢ଼ିଛି, ସେଇଠୁ ସେମାନେ ମୋତେ ଦାନ୍ତ ଦେଖିକିରି ଏମିତି ଖିଙ୍କାରି ଆସିଲେ, ପୁରା ମୋ ଆଡ଼କୁ ଝପି ଆସିଲେ। ମୁଁ ପୁରା ଡରିଗଲି, ଏମାନଙ୍କ ଏତେ ଲୋକ, ଏତେ 25-27ଟା ମାଙ୍କଡ଼ ଆଗରେ ମୁଁ ବା କ'ଣ କରିପାରିବି, ସେମାନେ ମୋତେ ପୁରା ଚାରିଆଡ଼ୁ ଘେରିକିରି ଉଠେଇ ନେଇଯିବେ କି ଚାବି ଦେବେ ମାନେ କାମୁଡ଼ି ଦେବେ, ଏଇଆ ଚିନ୍ତା କଲି ମୁଁ। ଆଉ ସେଠି ଗୋଟେ ଇଟାଟେ ପଡ଼ିଥାଏ, ଏତେ ବଡ଼ ଖଣ୍ଡ ଇଟାଟେ, ଇଟା ଖଣ୍ଡଟେ ପଡ଼ିଥାଏ, ତାକୁ ଉଠେଇକିରି ସେମାନଙ୍କୁ ମାରିବା ପାଇଁ ଉଦ୍ୟତ ହେଲି। ଯେମିତି ମାରିବା ପାଇଁ ଉଦ୍ୟତ ହେଇଛି, କେମିତି ପଳେଇଗଲେ ସେମାନେ ଗୋଟେ ଗୋଟେ ଡେଇଁ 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 ଛାତର ଆର ପାଖକୁ ଆଉ ଗୋଟେ ଘରକୁ ପଳେଇଗଲେ, ସେଇଠି ବି ପଳେଇଥାନ୍ତି। ଆଉ କ'ଣ କରିଥାନ୍ତି ଶୁଣ, ସେଇସବୁ ଡାଲି ଯେଉଁ ମୁଁ ଶୁଖେଇଥାଏ, ସେ ଡାଲି ସବୁ ମୁଠା ମୁଠା କରି ଖାଇଥାନ୍ତି, ଆଉ ଚାରିଆଡ଼େ ବିଞ୍ଚିଥାନ୍ତି ଛାତ ଉପରେ ଯାକ। ହାରାହାରି 18-20 କେଜି ଡାଲିରୁ ମୋ ପାଖରେ ଆଉ 7-8 କେଜି ଡାଲି ରହିଲା ସବୁ ମିଶେଇକିରି, ସେତିକି ଖାଇ ସାରିଥିଲେ। ଯଦି ମୁଁ ଆଉ ଘଣ୍ଟେ ଘଣ୍ଟେ କ'ଣ ଅଧଘଣ୍ଟା ବି ଡେରି କରିଥାନ୍ତି, ବୋଧହୁଏ ସବୁ ଖାଇ ଦେଇଥାନ୍ତି। ଆଉ ସେମାନେ ଡରାନ୍ତି, ତାଙ୍କୁ କି ଆକ୍ରମଣ କରିବାକୁ ଆସୁଛି ବୋଲି ଜାଣିଲେ, ତାଙ୍କୁ କି ବାଧା ଦେବାକୁ ଆସୁଛି ବୋଲି ଜାଣିଲେ ନା, ସେମାନେ ଦାନ୍ତ ଏମିତି ଦେଖେଇକି ଜୋରରେ ଡରାନ୍ତି, ଖିଙ୍କାରି ଆସନ୍ତି ପୁରା, ବହୁତ ଡର ଲାଗେ। ମାଙ୍କଡ଼ ଯଦି କାମୁଡ଼ି ଦେଲେ କି ରାମ୍ପୁଡ଼ି ଦେଲେ ତାର ଆଉ ଔଷଧ ନାହିଁ ଭଳିଆ ମୁଁ ଶୁଣିଛି, ତେଣୁ ମୋତେ ବହୁତ ଡର ଲାଗେ। ଆଉ ଏଇ ଯେଉଁ ପାତି ମାଙ୍କଡ଼ଟି ଥିଲା ଅଶୋକଙ୍କ ପାଖରେ, ସେହି ପାତି ମାଙ୍କଡ଼ ଛୁଆଟି ଯେତେବେଳେ ସେମିତି ଦାନ୍ତ ଦେଖେଇ ଦିଏ, ମାଷ୍ଟରଜୀ ପୁରା ଡରିକି ଛାନିଆ ହେଇଯାଆନ୍ତି। କିନ୍ତୁ ମନୁ ଦାନ୍ତ ଦେଖେଇଲେ ମାଷ୍ଟରଜୀ ଡରି ଅସ୍ଥିର, ଭାରି ଭଲ ଲାଗେ ଡରିଲେ ମାଷ୍ଟରଜୀ। ଅଶୋକ କହୁଛନ୍ତି ସେଇ ପିଲାବେଳେ ଭାରି ଭଲ ଲାଗୁଥିଲା ମାଷ୍ଟରଜୀ ଯେତେବେଳେ ଡରି ଯାଉଥିଲେ, କାରଣ ମୋତେ ଆଉ ଡରେଇ ପାରୁନଥିଲେ ସେ। ମନୁ ଦାନ୍ତ ଦେଖେଇ ଟିକେ ଖେଙ୍କି ଦେଲେ, ଦୁଇ ହାତ ମାଷ୍ଟରଜୀ ପଛକୁ ଘୁଞ୍ଚି ଯାଉଥିଲେ, ଆଉ ମାଷ୍ଟରଜୀ କହୁଥିଲେ ସମ୍ଭାଲ କେ ମୁନ୍ନା ସମ୍ଭାଲ କେ,
ଚେନ୍ ପକଡ଼ତା ରହ ଅଗର ଛୁଟ ଯାଏ ତ ତାର ଚେନ୍ ଧରିକି ରଖିଥା ଜୋରରେ ଧରିକି କଷିକି ଧରିକି ରଖିଥା ଯଦି ଛାଡ଼ି ହେଇଯିବ ନା ସେ ମୋ ଆଡ଼କୁ ମାଡ଼ି ଆସିବ ସମ୍ଭାଲକେ ମାନେ ଏହାକୁ ସମ୍ଭାଳିକି ରଖ ତାପରେ ମାଷ୍ଟରଜୀଙ୍କ କଥା ଶୁଣି ଅଶୋକ ହସି ହସି ଗଡ଼ି ଯାଉଥିଲେ ହସି ହସି ଗଡ଼ି ଯାଉଥିଲେ ମୁଁ ହସି ହସି ଗଡ଼ିଯାଏ ହେ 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 ନେଇ ମାଷ୍ଟରଜୀ ଓ ତ ମଜାକ କରାହାଏ ତାପରେ ଅଶୋକ କହୁଥିଲେ ନେଇ ମାଷ୍ଟରଜୀ ନାଇଁ ମାଷ୍ଟରଜୀ ଇଏ ତ ମଜା କରୁଛି ସତର କଣ ତୁମକୁ ରାମ୍ପୁଡ଼ିବାକୁ ଯିବ କି ଓ ସେ ପୁଣି କି ଅବସ୍ଥା ସେ ସମୟରେ କ'ଣ କରୁଥିଲେ ମୁନା ବି କମ୍ ବଦମାସ ନଥିଲା ଏଇ ଅଶୋକ ମଧ୍ୟ ପିଲାବେଳେ କମ୍ ବଦମାସ ନଥିଲେ ସେ କ'ଣ କରୁଥିଲେ ଲଣ୍ଠନର ଠିପି ଖୋଲି ମୁଁ ପାଣି ପୁରଉଛି ମାଷ୍ଟରଜୀ ମୋତେ ରୋକୁ ରୋକୁ ତାଙ୍କର ବଦମାସି ବି ଚାଲିଥିଲା ସେତେବେଳେ ଲଣ୍ଠନ ଆଲୁଅରେ ମାନେ ପାଠ ପଢ଼ୁଥିଲେ ସମସ୍ତେ ଘରେ ମଧ୍ୟ ବିଭିନ୍ନ କାର୍ଯ୍ୟ ହେଉଥିଲା ଲଣ୍ଠନ ଦୀପ ଡିବିରି ଏଇସବୁ ସାହାଯ୍ୟରେ ସେଇ ଲଣ୍ଠନରେ କିରୋସିନ ପୁରେଇବାକୁ ହୁଏ ପ୍ରତିଦିନ କିରୋସିନ ପୁରେଇବ ଆଉ ନିଆଁ ଲଗେଇବ ତାର ସଳିତାରେ ତାର ଯେଉଁ ଫିତାଟି ଥିବ ଫଳରେ ଲଣ୍ଠନ ଆଲୁଅ ପ୍ରଦାନ କରେ ସେଇ ଲଣ୍ଠନ ଭିତରେ କିରୋସିନ ପୁରେଇବା ବଦଳା ଇଏ କ'ଣ କରୁଥିଲେ ତା ଠିପି ଖୋଲି ଦେଉଥିଲେ ଲେଖକ ପିଲା ସମୟରେ ଆଉ ସେଥିରେ ପାଣି ଭର୍ତ୍ତି କରିଦେଉଥିଲେ ପାଣି ଯେତେବେଳେ ଭରୁଥିଲେ ସେତେବେଳେ ନିଶ୍ଚିତ ଭାବରେ ଯିଏ ଦେଖିବ ବି ବଡ଼ ଯିଏ ବି ଦେଖିବ ତାକୁ ତ ମନା କରିବ ନା ମାଷ୍ଟରଜୀ ମଧ୍ୟ ତାକୁ ମନା କରିବା ପାଇଁ ଯେତେବେଳେ ଆସୁଥିଲେ ମାଷ୍ଟରଜୀ ମୋତେ ରୋକୁ ରୋକୁ ମନୁ ତାଙ୍କର ପାନ ବଟା ଖୋଲି ସେତେବେଳେ ସମସ୍ତେ ପାନ ଖାଉଥିଲେ ଆଜିକାଲି ମଧ୍ୟ ଗାଁ ଗହଳିରେ ଅଛି ଅବଶ୍ୟ ସହରାଞ୍ଚଳରେ ପାନର ବିଶେଷ ପ୍ରଚଳନ ନାହିଁ ଆଉ ସମସ୍ତେ ତ ସେଇ ପୁଡ଼ିଆ କ'ଣ ସବୁ ଅଛି ମୋ ପାନପରା ପାନବାହାର ଏଇସବୁ ଜିନିଷ ଖାଉଛନ୍ତି ଆଗ ସମସ୍ତେ ପାନ ଖାଉଥିଲେ ସେଇଥିପାଇଁ ଗୋଟେ ପାନ ବଟା କହିଲେ ଗୋଟେ ବଡ଼ ଡବାଟେ ଥିବ ଷ୍ଟିଲ୍ର ଡବା ହଉ କିମ୍ବା ଆଲୁମିନିୟମର ପ୍ରଚଳନ ସେ ସମୟରେ ବେଶୀ ଥିଲା ସେଇ ଆଲୁମିନିୟମର ଗୋଟେ କମ୍ପାସ ଭଳିଆ ଏତେ ବଡ଼ କମ୍ପାସ ଭଳିଆ ଥିଲା ତାରି ଭିତରେ ପାନ ଚାରି ବିଡ଼ା ଛଅ ବିଡ଼ା ଆଠ ବିଡ଼ା ଦଶ ବିଡ଼ା ଯେତେ ପାରୁଥିଲେ ମାନେ ଭାଙ୍ଗିକିରି ପାନ ଭିତରେ ଯାହା ସବୁ ମସଲା ଦେବା କଥା ଚୁନ ଖଇର ଦେଇକିରି ଗୁଆ ଯାହା ମିଠା ଅଳେଇଚ ଲବଙ୍ଗ ଯାହା ସବୁ ଦେବା କଥା ଦେଇକିରି ପାନ ସବୁ ଭାଙ୍ଗିକିରି ସେଇ ଭିତରେ ରଖୁଥିଲେ ଆଉ ଯେତେବେଳେ ଆବଶ୍ୟକ ସେମାନେ ଖାଉଥିଲେ ପାନର ବିଶେଷ ପ୍ରଚଳନ ଥିଲା ମାଷ୍ଟରଜୀ ମଧ୍ୟ ପାନ ଖାଉଥିଲେ ସେ ପାନବଟା ଭିତରେ ପାନ ରଖୁଥିଲେ ଯେତେବେଳେ ଏଇ ଯେଉଁ କିରୋସିନ ଭରିବା ବଦଳରେ ପାଣି ଭରୁଥିଲେ ଲେଖକ ବା ମୁନ୍ନା ସେଇ ସମୟରେ ତାକୁ ରୋକିବା ପାଇଁ ମାଷ୍ଟରଜୀ ଯେତେବେଳେ ତାକୁ ମନା କରିବା ପାଇଁ ପାଖକୁ ଆସିଥିଲେ ସେତେବେଳେ ଏପଟେ ସୁଯୋଗ ଦେଖିକିରି ସେଇ ମନୁ ପାତି ମାଙ୍କଡ଼ ଛୁଆଟି ଯାଉଥିଲା ଆଉ ତାଙ୍କର ପାନପଟା ଖୋଲି ଚାରିଟା ଛଅଟା ଯେତେ ପାରୁଥିଲା ପାନ ସବୁ ଆଣିକିରି ପାଟିରେ ପୁରେଇ ଦେଉଥିଲା ମାଷ୍ଟରଜୀ ଦେଖୁଥିଲେ ଦେଖିକି ତାଟକା ହେଇକିରି ମାନେ ଆଶ୍ଚର୍ଯ୍ୟ ହେଇକି ତାକୁ କେବଳ ଅନେଇ ରହୁଥିଲେ ସିନା କିନ୍ତୁ ପ୍ରତିବାଦ କରିପାରୁନଥିଲେ ତାକୁ କିଛି କହିପାରୁନଥିଲେ ନୀରବରେ ସବୁ ସହିବାକୁ ତାଙ୍କୁ ପଡ଼ୁଥିଲା କାରଣ ଯଦି କିଛି ବାଧା ଦେବେ ତାଙ୍କୁ ପୁଣି ଖିଙ୍କାରି ଆସିବ ତାଙ୍କୁ ମାଡ଼ି ଆସିବ ତାଙ୍କ ପାଖକୁ ତେଣୁ ମାଷ୍ଟରଜୀ ସେଇ ମାଙ୍କଡ଼କୁ ଡରୁଥିଲେ ଏଇଭଳି ଅନେକ ଘଟଣା ଲେଖକ ପିଲାଦିନେ କରିଛନ୍ତି ସବୁ କଥା ତାଙ୍କର ବର୍ତ୍ତମାନ ମନେ ପଡ଼ିଯାଉଛି ଏଇ ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀ କିଛି କରିନପାରି ଗମ୍ଭୀର ହୋଇ ସ୍ଥିର ଭାବରେ ବସି ରହି କପଟ ଭର୍ସନା କରି କହନ୍ତି କର୍ତ୍ତା ଯାଅ ହାଁ ହାଁ ଯୋ ତୁମ୍ଭାରା ଖୁସି କର୍ତ୍ତା ଯାଅ ମେରା ବ ତା ଜାନେ ସେ ଆଚ୍ଛା ତେରା ଅଛି ତେରେ ସେ ସମଝା ଦଉଙ୍ଗା କେବଳ ସେ ବସି ବସି ସବୁ ଦେଖୁଥିଲେ ଯେଉଁ ପାନ ସବୁ ନେଇ ଯାଉଥିଲା ସେଇ ପାତି ମାଙ୍କଡ଼ ଛୁଆ ଆଉ ସେ କହୁଥିଲେ ହଁ ହଁ କରିଯାଅ କରିଯାଅ ଯାହା ଇଚ୍ଛା କରିଯାଅ ମୋର ବି ଟାଇମ୍ ଆସିବ ଦିନେ ସବୁଦିନେ ସମାନ ଯାଏ ନାହିଁ ଆଜି ତୁମର ଦିନ ତ ମୋର ବି ଦିନେ ଆସିବ ସେଇଦିନ ମୁଁ ତତେ ଭଲ ଭାବରେ ବୁଝେଇଦେବି ମନୁ ପାନ ଖାଏ ଆଉ ମୁନା ପାଣି ପୁରାଏ ଆଉ ପାଣି ଛାଟି ତତଲା ଲଣ୍ଠନ କାଚକୁ ଫଟେଇ ଦିଏ କେବଳ ସେତିକିରେ ଲେଖକଙ୍କର ବଦମାସି ଏଇ ଅଶୋକର ବଦମାସି ବନ୍ଦ ହେଉନଥିଲା ପୁଣି ସେ ଆଉ କ'ଣ କରୁଥିଲେ ଅଶୋକ କ'ଣ କରୁଥିଲେ ଛୋଟ ଥିବାବେଳେ ସେଇ ଯେଉଁ ଲଣ୍ଠନ କାଚ ପୁରା ତାତୁଥିବ ନିଆଁ ଜଳୁଥିବ ନା ସେ ଭିତରେ ଆଲୁଅ ଜଳୁଥିବ ଫଳରେ ତାତୁଥିବ ସେଇଠି ଯଦି ତୁମେ ପାଣି ଦୁଇ ଚାରି ଥର ମାରିଦେବ ଟିକେ ମାନେ ଛିଞ୍ଚଡ଼ା ମାରିଦେବ ପାଣି ଟିକେ ଟିକେ ଛାଟିଦେବ ତା ଉପରେ କାଚଟି ଫାଟିଯାଏ ଏମିତି ଅନେକ କାଚ ଫଟେଇଛନ୍ତି ଅଶୋକ ମାଷ୍ଟରଜୀଙ୍କର ମାଷ୍ଟରଜୀ କୁହନ୍ତି ମୁନ୍ନା ମନ୍ନୁ ଭାଇ ଭାଇ ଓ ଦୁଇଟା ମାଙ୍କଡ଼ଙ୍କୁ ମଣିଷ କାହାଁ ତକ୍ କରେ ମୁଁ
ମୁନା ଆଉ ମନୁ ଦୁଇ ଜଣ ଭାଇ ଭାଇ ଏଇ ଦୁଇଟା ହେଉଛନ୍ତି ଗୋଟେ ଗୋଟେ ମାଙ୍କଡ଼, ଦୁଇ ଜଣ ଯାକ ମାଙ୍କଡ଼। ଅଶୋକ ମଧ୍ୟ ମାଙ୍କଡ଼ ଭଳିଆ କାମ କରୁଥିଲେ, ତେଣୁ ସେ କହୁଥିଲେ ଯେ ଏ ଦୁଇ ଦୁଇଟା ମାଙ୍କଡ଼କୁ ମୁଁ କେମିତି ଭାବରେ ମଣିଷ କରିବି। ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି, ଏମିତି ଭାବରେ ଟ୍ୟୁସନ୍ ପଢ଼ା ସରିଯାଏ, ଆଉ ପଢ଼ି ସାରିଲା ବେଳକୁ ପ୍ରାୟ ହାତରେ ପିଜୁଳି ଆମ୍ବ ନହେଲେ ହାଲୁଆ ଧରି ପହଞ୍ଚିଯିବେ ମାତାଜୀ, ଯିଏ ଥିଲେ ମାଷ୍ଟରଜୀଙ୍କର ମା। ସେ ମାଷ୍ଟରଜୀଙ୍କର ମା ଆଉ ଆମ ସମସ୍ତଙ୍କର ବି, ଅଶୋକ କହୁଛନ୍ତି ଆମେ ସମସ୍ତେ ବି ତାଙ୍କୁ ମା ବୋଲି ଡାକୁଥିଲୁ। ଆଉ ମାତାଜୀଙ୍କ ହାତର ହଲୁଆ ଯେ ଥରେ ଖାଇଛି ସେ ଭୁଲି ପାରିବ ନାହିଁ ଜିନ୍ଦେଗୀ ଭର, ଜୀବନ ଥିବା ପର୍ଯ୍ୟନ୍ତ ସେ ଭୁଲି ପାରିବ ନାହିଁ ମାତାଜୀଙ୍କର ଅର୍ଥାତ୍ ମାଷ୍ଟରଜୀଙ୍କର ମାଙ୍କର ହାତର ହଲୁଆ ଯେ ଥରେ ଖାଇଛି। ରିକ୍ସା ଆସି ପହଞ୍ଚିଗଲାଣି କ୍ୟାଣ୍ଟନମେଣ୍ଟ ଛକ ଉପରେ, ଆଉ ଅଳ୍ପ ବାଟ ଗଲେ ସଦର ବଜାର, ତାପରେ ସଦର ବଜାରର ଛୋଟ ପୋଷ୍ଟ ଅଫିସ ସାମ୍ନାର ସେଇ ଗଳି ଆସିଯିବ, ତାପରେ ଆଉ ମନେ ନାହିଁ। ଲେଖକ କହୁଛନ୍ତି ସଦର ବଜାର ପହଞ୍ଚିଲା ପରେ ଗୋଟେ ଛୋଟ ପୋଷ୍ଟ ଅଫିସଟେ ସେଠି ରହିଛି, ପୋଷ୍ଟ ଅଫିସ ସାମ୍ନାରେ ଗୋଟେ ଗଳି ରହିଛି, ସେଇ ଗଳି ପରେ କେଉଁ ଆଡ଼କୁ ଗଲେ କେତେ ପର୍ଯ୍ୟନ୍ତ ଗଲେ ଘର ଆସିବ ମାଷ୍ଟରଜୀଙ୍କର ଘର, ଆଉ ଲେଖକଙ୍କର ଠିକ ସରି ଅଶୋକଙ୍କର ଠିକ ଆଉ ମନେ ପଡ଼ୁନାହିଁ। ମାଷ୍ଟରଜୀଙ୍କର ଦରିଦ୍ର କୁଟୀର କେଉଁଠାରେ ଅଛି ଆଉ ସେ ମନେ ପକେଇ ପାରୁନାହାନ୍ତି। କେମିତି ଦେଖା ହେବ ମାଷ୍ଟରଜୀଙ୍କ ସହିତ ଏଇ ସୁଟ୍ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନି ପାରିବେ ମୋତେ? ନା, ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଥିବି ସେଇ ପୁରାତନ ଚପଳ ଶିଶୁ। ପୁଣି ଲେଖକ କହୁଛନ୍ତି ତାହେଲେ ମାଷ୍ଟରଜୀଙ୍କ ସହ ଦେଖା କେମିତି ହେବ? ଆଜି ସେଇ ଛୋଟ ହେଇକି ତ ମୁଁ ଆଉ ନାହିଁ, ସେଇ ଛୋଟ ଶିଶୁ ହେଇକି ତ ମୁଁ ଆଉ ନାହିଁ। ବର୍ତ୍ତମାନ ମୁଁ ଆଉ ସୁଟ୍ ଆଉ ଟାଇରେ ସୁଟ୍ ପିନ୍ଧିଛି ଆଉ ଟାଇ ଲଗେଇଛି, ଏଇଭଳିଆ ପୋଷାକରେ ମାଷ୍ଟରଜୀ କ'ଣ ମୋତେ ଆଉ ଚିହ୍ନି ପାରିବେ? ନା, ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ଥିବି ସେଇ ପୁରାତନ ଚପଳ ଶିଶୁ, ସେ ଆଜି ପର୍ଯ୍ୟନ୍ତ ସେ ମୋତେ ସେଇ ଛୋଟ ଶିଶୁଟିଏ ବୋଲି ଭାବୁଥିବେ କି? ଆଉ ଏଇ ତ ସନ୍ଧ୍ୟା ହେଲା, ନାଲି କିରାସିନର ସେଇ ମୁମୁର୍ଷୁ ଲଲ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ, ତାପରେ ହଠାତ୍ ସନ୍ଧ୍ୟା ହେଇଯାଇଛି, ସୂର୍ଯ୍ୟାସ୍ତ ହେଇଯାଇଛି, ସନ୍ଧ୍ୟା ନଇଁ ଆସିଛି। ତାପରେ ସେ ଭାବୁଛନ୍ତି ନାଇଁ, ସେଇ ଲଲ୍ଠନର ଆଲୁଅ ନାଲି ଆଲୁଅରେ ସେଇ ତାଙ୍କର ପିଣ୍ଡା ଉପରେ, ଯେଉଁ ପିଣ୍ଡା ଉପରେ ବସିକି ତାଙ୍କୁ ପଢ଼ାଉଥିଲେ ମୁନା ଆଉ ମନୁଙ୍କୁ, ମନୁ ଏଇ ଦୁହିଙ୍କୁ ସେ ପାଠ ପଢ଼ାଉଥିଲେ, ବର୍ତ୍ତମାନ ମଧ୍ୟ ତାଙ୍କ ପିଣ୍ଡା ଉପରେ ବସି ରହିଥିବେ ସେଇ ମାଷ୍ଟରଜୀ, ଆଉ ତାଙ୍କୁ ଘେରି ବସିଥିବେ ଅନେକ ପଠନରତ ଶିଶୁ। ଟିକିଏ ପୂର୍ବରୁ ଅଶୋକ ଯେଉଁ ଭାବୁଥିଲେ ମୋତେ ମାଷ୍ଟରଜୀ ଭାବୁଥିବେ ସେଇ ଛୋଟ ଶିଶୁଟିଏ ବୋଲି, ଆଗର ସେଇ ଶିଶୁଟିଏ ବୋଲି ଏବେ ବି ଭାବୁଥିବେ ବୋଲି, ଲେଖକ ନିଜେ ଭାବୁଛନ୍ତି ମାଷ୍ଟରଜୀ ସେଇ ସମୟରେ ଯେମିତି ଥିଲେ ବର୍ତ୍ତମାନ ବି ସେମିତି ଥିବେ, ତାଙ୍କର କିଛି ପରିବର୍ତ୍ତନ ହେଇନଥିବ। କିନ୍ତୁ ପରିବର୍ତ୍ତନ ତ ହେଉଛି ସଂସାରର ନିୟମ, ମାନେ ଆଜି ଆମେ ଛୋଟ ଶିଶୁଟିଏ ଅଛୁ, ମାନେ କାଲି ଯୌବନାବସ୍ଥାରେ ପଦାର୍ପଣ କରିବା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ବୃଦ୍ଧାବସ୍ଥା ଆସିଯିବ, ଏଇଆ ଲେଖକ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତେଣୁ ସେ ଭାବୁଛନ୍ତି ମାଷ୍ଟରଜୀ ଅବିକଳ ଆଗ ପରି ଥିବେ, ଆଉ ତାଙ୍କ ପିଣ୍ଡାରେ ବସିଥିବେ ଲଲ୍ଠନ ଆଲୁଅରେ, ସେ ତାଙ୍କ ଚାରିପାଖରେ ଘେରି ରହିଥିବା ପଠନରତ ଶିଶୁମାନଙ୍କୁ ଶିକ୍ଷା ଦାନ କରୁଥିବେ। ମୁଁ ଚଟ୍ କରି ଚିହ୍ନି ନେବି ଆଉ ତାଙ୍କୁ ଯାଇ ତାଙ୍କର ମୁଁ ତାଙ୍କୁ ଚଟ୍ କରି ଚିହ୍ନିଦେବି ଆଉ ତାଙ୍କୁ ତାଙ୍କ ନିକଟକୁ ଯାଇ ତାଙ୍କର ପାଦ ଧୂଳି ନେବି, ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚିତ ମୋତେ କୁଣ୍ଢେଇ ପକେଇବେ ଗଦଗଦ ହୋଇ, ସ୍ନେହ ଦୁର୍ବଳ ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ। କେତେ କଥା ଚିନ୍ତା କରୁଛନ୍ତି ଅଶୋକ, ରୁଦ୍ଧ କଣ୍ଠରେ ସେ ବୋଧହୁଏ କହିବେ ତୋ ପରି ଛାତ୍ର ମୁଁ ଆଜି ଯାଏ ଦେଖିଲି ନାହିଁ ଅଶୋକ। ଆଉ କ'ଣ ସେଦିନ ଅଛି କେହି ଜଣ ଛାତ୍ର ତାର ବାଲ୍ୟଗୁରୁର ଋଣ ସ୍ୱୀକାର କରିବାକୁ ଆସନ୍ତି ତୋ ପରି? ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟଗୁରୁର ପାଦ ତଳେ ମଥା ନତ କରି ତାର କୃତଜ୍ଞତା ଜଣାଇବ? ସେଇ ଚିର ଇପ୍ସିତ ଦିନକୁ ଅତିଷ୍ଠ ହୋଇ ଅପେକ୍ଷା କରି ରହିଥାଏ ପ୍ରତ୍ୟେକ ଶିକ୍ଷକ। ପ୍ରକୃତରେ ମୋର ମାନେ ନିଜର ଅନୁଭୂତିରୁ କହୁଛି, ମୁଁ ପ୍ରଥମେ ମୋର ଯେତେବେଳେ ଅଧ୍ୟୟନ ଶେଷ କଲି, ମୁଁ କୋଉ ଭିଡ଼ିଓରେ କହିଛି ମଧ୍ୟ ଯେ ମୁଁ ବୁର୍ଲା ହେଉଛି ମୋର ଜନ୍ମସ୍ଥାନ, ଆଉ ସେଠି
सरस्वती शिशु मंदिर प्रथम करी सेई वर्ष खोली थाए आ सेई वर्ष जॉइन कली शिशु मंदिर रे। मु अन्य आड़े आ चेष्टा कली नहीं कारण बापा कहुतिले तू चाकरी करिबु नहीं। मु बापा मानकर एकमात्र संतान गोटे झील केवल तेणु बापा अन्य आड़ को छाड़ी देवा पई चाहू नथिले। अवश्य मोर बाध्य करिबा हेतु हो सांगरे जाइथिले केतटा जा को मु इंटरव्यू दे जाइथिली पाइबार संभावना भी थिला किंतु बापा मना कले सेतिपई जॉइन भी कली नहीं। से बुल्लारे बापा कहले पाखरे जहाँ अच्छी जदि तोर इच्छा लगुच घरे बसि बसि विरक्त हो भावुचु ताहले कर आउ से समय नुआ कि शिशु मंदिर खोली था से वर्ष मु शिशु मंदिर जॉइन कली। तापरे प्राय अढ़ी वर्ष तीन वर्ष शिशु मंदिर सरस्वती शिशु विद्या मंदिर बुल्लारे कलापरे मोर बाहाघर हो गला छाड़ा पड़ला मत छाड़ा पड़ला। तापरे एमती कटिगला प्राय सतर अठर वर्ष कहूँ मोर अनुभूति कहूँ सतर अठर वर्ष कटिगला जाए प्रति माने मासक कि कोड़े पचीस दिन में बुला जाए मोर माँ घर को बापा घर को तो जीवाक पड़ब ना जाए से माने भी आसती। हठात चौदह पंद्रह वर्ष पर मान मोर से बुर्लार गोटे स्टूडेंट देखा है बुर्ला जाऊ थाए देखा है मुझे चिन्ह पारि ना तुम्हें चिंता कर जहाँ को मुझे चार क्लास रे पढ़े थी चतुर्थ श्रेणी पढ़े थी विद्या मंदिर से नाला शिशु मंदिर खाली खोली थिला तो चतुर्थ श्रेणी पर्यंत खोली थिला। मु चतुर्थ श्रेणी जो पिला को पढ़े थी से पाटे आसिक मान बाइक आम जाऊ बाइक टिके अटकेलु टे भिड़ जगह है अटके आमर से गोपबंधु छक से पखापाखी रही शिशु मंदिर से एरिया भितर हिं से कौटी थी के जा से पाटी आसला आद छुई प्रणाम कला शिशु मंदिर गोटे मान संस्कार गुरुजी गुरुमा को किंबा जेकोसी गुरुजन को पाद छुई प्रणाम करती मोर पाद छुई प्रणाम कला आरोप हजबैंड पाद छुई प्रणाम कला। तापरे मुझे अनई रही कि चिन्ह पारि ना से कहला गुरुमा आप मत चिन्ह पार ना गुरुमा जेहेतु कह तो पढ़े थी निश्चित भाव में या मन मन भाविली मुझ कहली जापार ना तुम तो चेहरा बदली गला आमती जानवि से तार ना कहला मत आश्चर्य लगला एत खुशी लगे से इंजीनियरिंग पढ़ुला से पाटी एमती तम खुशी लगे निजर छात्र छात्री जीवन रे उन्नति कले जेकोसी क्षेत्र हो सफलता पाइले बहुत बहुत खुशी लगे से खुशी अवर्णन्य मान आत्मसंतोष मिले। तेणु एठारे लेखक से विषय ही वर्णना करिसेंते अशोक मुखर अशोक निजे चिंता करछंती जातिर श्रेष्ठ संतान क्यों दिन आसी तार बाल्य गुरुर पाद तले मथा नत करी तार कृतज्ञता जणाइब से चीर ईप्सित दिन को अतिष्ठ हो अपेक्षा कर रही था प्रत्येक शिक्षक से दिन को अपेक्षा कर रही था तार छात्रटी आसिक पिलादिन छात्रटी आसिक छोट शिशुटीए जे कि बर्तमान सफलता पाई सारी से शिशुटी आसिक तार पाद तले प्रणाम करेंगे और कृतज्ञता जणाइब से दिन को तार चीर ईप्सित दिन ही था शिक्षक एति ही तो तार गर्व चीर निर्यातित शिक्षक गोष्ठी एति की तो चरम क्षतिपूरण किस तरफ चलू बाबूजी यही समय यही सब कथा जो भावु था अशोक यही समय कान में पड़ा किस तरफ चलू बाबूजी अर्थात क्यों आड़ को जीवा बाबूजी रिक्सावाला प्रश्न रिक्सावाला यह प्रश्न कर प्रश्न में मोर कल्पना भांगिगला रिक्सा आसी पहुंचीगला सदर बजार पोस्ट ऑफिस पाखे सामनारे दुईटा रास्ता दुई आड़ को बांकी जाइए एक जुप काठ पर यही रोको यही रोह बोली कहीदे ओह्ल पड़ी अशोक पिंडा उपर कई जन लोक गप जमेंट पाखक जा पचारे कहीपर रूपनारायण जी के रहा
ତାପରେ ଗପ ଜମ ପାଖରେ ଗୋଟେ ପିଣ୍ଡାଟେ ଅଛି, ସେ ପିଣ୍ଡାରେ କେତେଜଣ ଲୋକ ଗପ କରୁଛନ୍ତି, ଜମା ହେଇକି ଗପ କରୁଛନ୍ତି। ତାଙ୍କ ପାଖକୁ ଯାଇ ଅଶୋକ ପଚାରୁଛନ୍ତି, ରୂପନାରାୟଣ ଜୀ କେଉଁଠାରେ ରହନ୍ତି, ଆପଣମାନେ କହିପାରିବେ କି? ସେଇ ଲୋକମାନେ ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଚାହିଁକି କହିଛନ୍ତି, ସେମାନଙ୍କ ଭିତରୁ ଜଣେ କହିଛି, ଗଲତ କିଏ ହୁଙ୍ଗେ ଆପ ବାବୁଜୀ, ବାବୁଜୀ ଏକ ରୂପନାରାୟଣ କି ସୋନେ କା ଦୁକାନ ହୋଗା, ମେରେ ଖ୍ୟାଲ ସେ ମେରେ ଖ୍ୟାଲ ପର ଗୋଧୁଳିଆ ପର ଗୋଧୁଳିଆ ଗୋଟେ ଗୋଟିଏ ଗଳି ବନାରସର। ତେଣୁ ସେମାନଙ୍କ ଭିତରୁ, ସେ ଗପ ଜମାଇଥିବା ଲୋକଙ୍କ ଭିତରୁ ଜଣେ କହୁଛି, ରୂପନାରାୟଣର ଗୋଟେ ସୁନାର ଦୋକାନ ଅଛି, ଜୁଏଲେରୀ, ତାଙ୍କ ଜୁଏଲେରୀ ସପ୍ ଅଛି, ସେଇ ଦୋକାନ ବୋଧ ହୁଏ ଗୋଧୁଳିଆ ରାସ୍ତାରେ ଅଛି, ସେଇ ଅଞ୍ଚଳରେ ଅଛି। ମୋର ପୋଷାକ ଦେଖି ସାଙ୍ଗର ଏ ଧାରଣା ହେବା ସ୍ୱାଭାବିକ। ମୁଁ ଯେଉଁ ସୁଟ୍ ବୁଟ୍ରେ ଆସିଛି ତାହା ଦେଖିକିରି ଏମାନେ କିଛି ସୁନାସୁନି କିଣି ଆସିଥିବା କଥା ମନେ କରିଥିବେ, ଆଉ ସେଇଭଳିଆ ଉତ୍ତର ହିଁ ଦେଇଛନ୍ତି। ଆଉ ଥରେ ମୁଁ ତାଙ୍କୁ ବୁଝାଇ କହିଲି, ମୁଁ ଅଳଙ୍କାର ପାଇଁ ଆସିନି, ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି ସେଇ ମାଷ୍ଟରଜୀ, ଏଇଠି କୋଉଠି ଥାନ୍ତି ମାଷ୍ଟରଜୀ, ରୂପନାରାୟଣ ତାଙ୍କ ନାଁ। ମୋ କଥା ଶୁଣି ସମସ୍ତେ ଏକା ସାଙ୍ଗରେ ମୁହଁ ଟେକି ଚାହିଁ ରହିଲେ ମୋ ପାଖରେ ଠିଆ ହୋଇଥିବା ରିକ୍ସାବାଲା ମୁହଁକୁ। ବୁଝିହେଲା କଣ ପାଇଁ ସମସ୍ତେ ଏକା ଲୟରେ, ଏକ ଲୟରେ ରିକ୍ସାବାଲା ମୁହଁକୁ ଅନେଇ ରହିଛନ୍ତି? ତୁମେ ଚିନ୍ତା କରିପାରୁଛ କଣ ପାଇଁ? ଯେଉଁମାନେ ଏଇ ଗପ ପଢ଼ିଛ ତ ଜାଣିପାରୁଥିବ, ଯେଉଁମାନେ ପଢ଼ିନାହଁ ଟିକେ ଅନୁମାନ କରିବ, କମେଣ୍ଟ ବକ୍ସରେ ଲେଖିବ କଣ ପାଇଁ ଅନେଇ ରହିଛନ୍ତି। ତେବେ କଣ ପାଇଁ ଅନେଇ ରହିଛନ୍ତି ଏହାକୁ ଆମେ ସସ୍ପେନ୍ସ ରଖିବା, ପରବର୍ତ୍ତୀ ସମୟରେ ତାର ସେ ସସ୍ପେନ୍ସର ପେଢ଼ିକୁ ଆମେ ଖୋଲିବା, ଆଉ ପରବର୍ତ୍ତୀ ଭାଗ ସବୁ ଏହାର ଆଲୋଚନା କରିବା। ଆଜି ପାଇଁ ଆମର ଭିଡ଼ିଓଟିକୁ ଏଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ, ଆଉ ମୋର ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବେଇଦେବ ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ ତୁମମାନଙ୍କୁ ମିଳିଯିବ। ଯଦି କେଉଁ ଜାଗାରେ କିଛି ଅସୁବିଧା ରହିଯାଉଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି। ହୁଏତ କମେଣ୍ଟର ରିପ୍ଲାଏରେ ହଉ ତାର ସମାଧାନ କରିବି, ନଚେତ୍ ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିବାର ପ୍ରୟାସ କରିବି। ରହୁଛି ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗକୁ ଆମେ ଆଲୋଚନା କରିବା। ଖୁବ୍ ଶୀଘ୍ର ଆସିକରି ଭେଟ ହେବା।